ଝାରସୁଗୁଡ଼ାରୁ ମାତ୍ର 10 କିଲୋମିଟର ଆମେ ଆସିଲୁ ଆଉ ଆମେ ସେଇ ଗାଁରେ ପହଞ୍ଚିଛୁ କୁଷ୍ଟାପଦରା ଗାଁ ଇଏ ହେଉଛି ସେଇ ଗାଁ ଗାଁ ଭିତରକୁ ଯିବା ଆଉ ସେଇଠି ପଚାରିବା ଲୋକଙ୍କୁ କେମିତି ଅଛନ୍ତି ସେମାନେ ତାଙ୍କର ଜୀବନଶୈଳୀ କ'ଣ କେତେ ପରିବାର ଏ ଗାଁରେ ରୁହନ୍ତି ଆସିଲା ବେଳର ଚିତ୍ର ଆପଣମାନେ ଦେଖିଥିଲେ ରାସ୍ତା କିଭଳି ଭାବରେ ରାସ୍ତାର ଚିତ୍ର ଥିଲା ଯିବା ଆସିବା ସମ୍ଭବପର ନଥିଲା ମାଉସୀ କାଣ କରୁଛ ଗୋ ବସିଛ ଗୋଡ଼ କାଁ ହେଲା ଭାଙ୍ଗିଗଲା କେବେ ଭାଙ୍ଗିଥିଲା ମାସେ ହେଲା ନ ହସ୍ପିଟାଲ ଯାଇଥିଲ ଦେଖେଇଥିଲ କି ନାଇଁ ଦେଖେଇଥିଲି କାଁ ବୋଲଛ ନେଇ ଛାଡ଼ିଲା କାଁ କରବ ବୈଠେ ବାଡ଼ି ଧରିକିରି ଚାଲୁଛେ ବିଜୁ କାର୍ଡ ତ ପାଇଛ ସରକାର ତ ଦଉଛେ ସବୁ ସୁବିଧା ତ କରିଛେ କାଁ ସୁବିଧା କରିଛେ ଲାଇନ ନିକି ଫାଇଲ ନିନ ହଁ ଲାଇନ ନିକି ଫାଇଲ ନିନ କାଁ ସୁବିଧା କରିଛେ ଲାଇନ ନିନ ଗାଁରେ କେଉଁଠାନୁ ଲାଇନ ନିନ ରୋଡ ରାସ୍ତା ନିନ ଗାଁରେ କେଭ୍ରୁ ଲାଇନ ନିନ ଆଜ କହ କେତେ ନି କେତେ ନି ଲାଇନ କେବେ ଆଇଥିଲା କି ନି ଆସି ଆଇଥିଲା ଫେରି ଆଉ ଦେଲାନି ଆଚ୍ଛା ତମେ ଯେନ୍ କହିଲ ହସ୍ପିଟାଲ ଯେନ୍ ଯାଇକରି ଦିହି ଦେଖେଇଥିଲ ମହାଲିଆ ଦେଖେଇଥିଲ କି କେନ୍ତା ପଇସା ଏ ତ କାଁ ହେଲେ ବିଜୁ କାର୍ଡ ନି ପାଇ ଭାଲ ସ୍ୱାସ୍ଥ୍ୟ କାର୍ଡ ସରକାର ତ କାର୍ଡ ଦେଇଛେ ମହାଲିଆ ଦେଖାବ ବୋଲି କେନେ ସରକାର ଶୁଣୁଛି ସରକାର ନା ଶୁଣବାର କାଣ ଶୁଣୁଛି ଗାଁ ଥି ଲାଇନ ନିନ ରାସ୍ତା ନିନ କେବୁ କେତେ ଥୋର କରମୁ କେତେ ବାସକ ମାରମୁ ସରକାର କେ କହିଛ ସରକାର ତ ନା ନିନ ବୋଲୁଛି ନା ନିନ ବୋଲୁଛେ କେତେ କର ତମେ ଯେନ୍ କହିଲ ସରକାର କହୁଛି କି ଆମର ଗାଁର ନା ନିନ ବୋଲୁଛି ଭୋଟ ଦେଶ କି ନିଦିଅ ଭୋଟ ଦେଶୁ ଭୋଟ ଭୋଟ ଥି ନା ବାହାରସି ହଁ ଆଉ ଦେଲା ବେଲେ ନା ନି ବାହାରେ ଗାଁ ଦେଲେ ଗାଁର ନା ନି ବାହାରେ ହଁ କାଁ କହିବ ଇଥିର ଲାଗି କାହା କାହାକେ କହିଛ କି ନି କହି ୱାର୍ଡ ମେମ୍ବର ସରପଞ୍ଚ ମାନକେ କୁହାଯାଇଛି ଦେମୁ ବୋଲସନ୍ ନି ଦିଅ ଆ ତ ଗୋଟେ ଭୋଟ ଦେଲୁ ଆଉ ତୁନ ପଡ଼ିଛି ସରପଞ୍ଚ ହଁ ଆଚ୍ଛା 4 ଦିନ ଥି ଲାଇନ ଲଗେଇ ଦେମୁ ମୁଇଁ ଜିତିଲେ ବୋଲସି ତ ବୋଲି ଗଲାନ 4 ମାସ ହେଇଗଲାନ 4 ମାସ ନି ହେଲାନ ହଁ 4 ଦିନର 4 ମାସ ହେଇଗଲା ହଁ 4 ଦିନେ ଲଗେଇ ଦେମୁ ବୋଲସନ୍ ଆମେ ଜିତିଲେ ଲଗେଇ ଦେମୁ ବୋଲଛ ତ ଶୋଇ ପଡ଼ିଛ ବେଲେ ଇ ଯେନ୍ କହୁଛ ଲାଇଟ୍ ନେନ ତାପରେ ରାସ୍ତା ନେନ ଯିବାର ଆସିବାର ବର୍ଷା ଦିନେ କେନ୍ତା କାଣା କରସ ଲାଇନ ଉପରେ ଯାଇସୁ ଆ କାଁ କରବ କେ ଲାଇନ ହେ ଲାଇନ ଉପରେ ଏ ଯେନ୍ ପଡ଼ିଛେ ଯେନ୍ ରେଲ ଲାଇନ ଉପରେ ହଁ ହେନେ ବସିଥିସୁ ଆ କାଁ କରବ ଟ୍ରେନ ପଲେ ହେଲେ ବନ୍ଦ ହେଇଯାଇସି ବନ୍ଦ ହେଇଯାଇସି ଟ୍ରେନ ବନ୍ଦ ହେଇଯାଇସି କେନ୍ତା ବନ୍ଦ ନେବା ପାଣି ଛେକି ଦେବା ବେଲେ ଓ ପାଣି ଛେକି ଦେସି ହଁ ଲାଇନ କେ ବଗି ଯାଇବା ବେଲେ ବୋଲେ ଏଇ ଗାଁ ଭିତରେ ତ ପୁରା ପ୍ୟାଣ୍ଟ ଫୁଲ୍ ହେଇଯାଉଥିବା କେ ମୁଳେ ଏଥର ନି ହେବା ଏଥର ନେଇ ହେଇ ଏଥର ନି ହେବା ନେଇ ହେବାର ତେଲ ଏଥର ବର୍ଷା ନି ହେବାର ତେଲ ବର୍ଷା ଆଇଲେ ହେବା ତମେ ଇ ଗାଁ ଥି କେତେ ବଛର ହେଲାନ ଇନ ରଙ୍ଗ ପାଟପୁରଖା ଅଛୁ ଆଉ ପାଟପୁରଖା ପାଟପୁରଖା ନେଇ କାଁ ଇନର ଜନମ ଇନର କରମଟା ଇନର ଜନମ ଇନର କରମ ନାଇଁ ଯେ ତମେ ଯେନ୍ କହୁଛ ତମର ଗାଁ ଇ ଗାଁରେ ସୁବିଧା ନେଇନ କିଛି ନେଇନ ସ୍କୁଲ ଘର ଅଛେ କି ନେଇନ ସ୍କୁଲ ନିନ ଛୁଆମାନେ କେନିକେ ପାଠ ପଢ଼ି ଆସନ କେନ୍ତା କର ବୋଲେ ଛୁଆମାନେ ଗାଁ ଭିତରେ ପାଠ ନା ପଢ଼ନ୍ ଗାଁ ଭିତରେ ପାଠ ନି ପଢ଼ ସ୍କୁଲ ଥିଲେ କ'ଣ ପଢ଼ବେ ତମେ କେବେ ନାଇଁ ଭାବି ଗାଁ ଭିତରେ ସ୍କୁଲଟେ ଥିଲେ ଛୁଆମାନେ ପଢ଼ିଥିତେ ପାଖଟା ପାଖେ ଥିତେ କିଛି ନିନ କିଛି ନିନ ଇନେ କାଣ ପଢ଼ବେ କହିକିରି ଲାଭ କାଣ ତମେ ଅନ୍ଧାରେ ଥିଲ ତମର ଛୁଆ ପିଲା ଅନ୍ଧାରେ ତମର ନାତି ନାତେନ ଅନ୍ଧାରେ ବେଲେ ଏନ୍ତା କେତେ ବରଷ ତକ ଚାଲବା ଏଇଟା ମୋର ବାଜା କାଁ କରମୁ ନା ବାବୁ ଯାହା ଦିନ ଭଗବାନ ଦେବା ଦେବା ଦେଖୁଛୁ ଆଉ କାଁ କେତେ ବରଷ ଯିବୁ ମାଉସୀଙ୍କ ମନରେ ଅନେକ କ୍ଷୋଭ ସେ କହୁଛନ୍ତି ମୁଇଁ ମରବାକେ ଆସିଲିନ କେଭେ ଦେବା କିଏ ଜାଣେ ୟାର ମାନେ ହେଲା ମୁଁ ବର୍ତ୍ତମାନ ମରିବାକୁ ଆସିଲିଣି ମୋ ବୟସ ପାଖେଇ ଆସିଲାଣି କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଗାଁ ଲୋକେ ଲାଇନ ଦେଖିନାହାନ୍ତି ରାସ୍ତା ଦେଖିନାହାନ୍ତି ଆଉ ବର୍ଷା ଦିନରେ ଚାରିଆଡ଼ୁ ପାଣି ମାଡ଼ି ସେ ଯାହାଫଳରେ ଆମେ ଏ ଯେଉଁ ରହିଛି ଯେଉଁ ଟ୍ରେନ୍ ଲାଇନ୍ ରହିଛି ତା ଉପରେ ବସିକି ଆମର ଜୀବନ କାଟୁ ଇଏ ତ ବର୍ତ୍ତମାନର ସ୍ଥିତି ଆପଣ ଯାହା ଦେଖୁଥିବେ ଇଏ ତ ଖରା ମାସର ସ୍ଥିତି ଦେଖୁଛନ୍ତି ବର୍ଷା ମାସର ଚିତ୍ର ବି ସେ ଯାହା ଅନୁଭବ କରିଛନ୍ତି ସବୁ ଜିନିଷକୁ ବଖାଣିଲେ ଆଉ ସବୁଠାରୁ ମୂଳ କଥା ହେଲା ଏ ଗାଁରେ ଶିକ୍ଷାର ବ୍ୟବସ୍ଥା ବି ସମ୍ପୂର୍ଣ୍ଣ ଠପ୍ ହେଇକି ପଡ଼ିଛି ଆଉ
ଭାବିଲେ ତ ଝାରସୁଗୁଡ଼ା ଜିଲ୍ଲା ଯେତେବେଳେ ଟାଉନ୍ର କଥା ଆମେ ଚିନ୍ତା କରୁ, ଯେଉଁଠି ବି ଆମେ ଝାରସୁଗୁଡ଼ା କଥାର ଜିଲ୍ଲାର କଥା ଆମେ ଚିନ୍ତା କରୁ, ସେତେବେଳେ ମନ ଭିତରେ ଗୋଟେ କଥା ଆସେ, ସବୁଠୁ ଗୋଟେ ବଡ଼ ଧନୀ ଜିଲ୍ଲା ହେଇଥିବ। କିନ୍ତୁ ସେଇ ଧନୀ ଜିଲ୍ଲାର ଏ ହେଉଛି ବାସ୍ତବ ଚିତ୍ର। ମାତ୍ର 10 କିଲୋମିଟର ଦୂରରେ ଏ ଗାଁ ରହିଛି, କୁଷ୍ଟାପଦରା ଗାଁ। ଆଉ ସେ ଗାଁର ମହିଳାମାନଙ୍କ ମୁହଁରୁ ଆପଣମାନେ ଶୁଣିଲେ, ମାଉସୀଙ୍କ ମୁହଁରୁ ଶୁଣିଲେ ଏ ଗାଁର ଚିତ୍ର କ'ଣ, ଏ ଗାଁର ସ୍ଥିତି କ'ଣ, ଆଉ ଏଠି ବିକାଶର ଧାରା କେତେ ସତ କେତେ ମିଛ।